ଆରେ ସକାଳ ପରଟାରୁ ମୋ ଡାହାଣ ଆଖିଟା କାହିଁକି ଡେଉଁଛି। ଆରେ କିଏ ଆସିବ ନା କ'ଣ କିଲୋ? ସେ ଯେଉଁ ଗୀତଟା ନାହିଁ, ଡେଉଁଛି ମୋ ବାଁ ଆଖି ଆଜି କିଏ ଆସିବ କି, ସକାଳୁ ସକାଳୁ ଏଠିକି ହେଇଟି ଭାଉଜରାଣୀ ମୁଁ ଆସିଗଲି, କାଉରା ବେ କା କା କା। କ'ଣ ମୁଁ କାଉ? ନାଇଁ ନାଇଁ, ମୁଁ ତମକୁ କାଉ ଭଳିଆ ଦେଖାଯାଉଛି? ନା ନା, କାଉ ନୁହେଁ ତ, ଶାଗୁଣା ଗୋଟେ ଆଇଛି। ତମେ କ'ଣ କହିଲ କି ଭାଉଜରାଣୀ? ନାଇଁ ନାଇଁ, ମୁଁ ପୁଣି ତମକୁ କ'ଣ କହିବି? ଆସ ନା, ଆସ ଘର ଭିତରକୁ ଆସ। ହଁ ହଁ, ଚାଲ ଭିତରକୁ। ଆଚ୍ଛା, ତମେ କ'ଣ ହଠାତ୍ ଏଠି? କିଛି ଖୋଜ ନାହିଁ କି ଖବର ନାହିଁ। ଆଉ ଜ୍ୱାଇଁ ପୁଅ କୁଆଡ଼େ ଗଲେ? ଓହୋ, ସେ କଥା କ'ଣ କି, ତାଙ୍କର ଟିକେ ଅଫିସରେ ଜରୁରୀ କାମ ପଡ଼ିଗଲା, ତ ସେଥିପାଇଁ ସେ ଆସିପାରିଲେନି। ତ ମୁଁ ସେଇଥି ନାଗି ଉଟୁ କରିକି ପଳେଇ ଆଇଲି। ଓହୋ, ଆସିଲା ବେଳେ ଯଦି ଟିକେ ଫୋନ୍ କରିଦେଇକି ଆଇଥାନ୍ତ ତାହେଲେ ଭଲ ହେଇଥାନ୍ତା। ହଉ, ତମେ ତ ଆସି ତ ସାରିଲଣି, ରୁହ, ବୁଲାବୁଲି କରିକିରି ଭଲ ମନ୍ଦ ଖାଇକି 2-4 ଦିନ ପରେ ଯିବ। ଏ ନା ନା, 2-4 ଦିନ କ'ଣ ଏଠି ଆଉ ରହିହବ? ମୁଁ ଗୋଟେ ଜରୁରୀ କାମରେ ଆଇଥିଲି ନା। କି ଜରୁରୀ କାମଟା ତମର? ଆଉ ସେ ପୁଣି ଏଇଠି? ହଁ ପରା, ସେତିକି ଜରୁରୀ ନ ହେଇଥିଲେ ମୁଁ କ'ଣ ଆଇଥାନ୍ତି? ଆଚ୍ଛା ଭାଉଜ, ମୁଁ ତମକୁ ଆଉ ଗୋଟେ କଥା କହିଦିଏ। ସେ ଆସନ୍ତା ଫଗୁଣ ମାସରେ ମୋ ସାନ ଯେଉଁମାନେ ତମ ଭାଣେଜୀର ବିଭାଘର, ବୁଝିଲ ତ, ବହୁତ କାମ ଦାମ ପଡ଼ିଛି। ତମେ ସମେତେ ବାହାଘର 4-5 ଦିନ ପୂର୍ବରୁ ଆଗୁଆ ପଳେଇ ଆସିବ। ସେପଟେ କେତେ କାମ ଅଛି, ସବୁ କାମ ତମକୁ ହିଁ ଦେଖିବାକୁ ପଡ଼ିବ ହେଲା। ମୁଁ ତ ତମକୁ ଚାକରାଣୀ ଭଳିଆ ଦେଖାଯାଉଛି ନା। କ'ଣ କହିଲ? ନାଇଁ ମାନେ କଥା କ'ଣ କି, ମୁଁ କହୁଥିଲି ଚାକର ବାକର କ'ଣ ହବ? ମୋ ଭାଣିଜୀ କ'ଣ ମୋ ଝୁଅ ନୁହଁ କି? ତମେ ଜମା ବ୍ୟସ୍ତ ହୁଅନା, ମୁଁ ବାହାଘର 4-5 ଦିନ ଆଗରୁ ପହଞ୍ଚିଯିବି, ଆଉ ସବୁ କାମ ସମ୍ଭାଳି ନେବି। ଆଚ୍ଛା, ତେମେ କ'ଣ ଗୋଟେ ଜରୁରୀ କାମରେ ଆଇଛ ବୋଲି କହୁଥିଲ, କିଛି କହିଲନି ଯେ? ହଁ, ସେ କଥା କ'ଣ କି ଭାଉଜରାଣୀ, ସେ ବୋଉର ଯେଉଁ 2 ତୋଲାର ଚମ୍ପା ହାରଟା ନଥିଲା, ମୋତେ ସେଇଟା ଦିଅ। ହାର? କୋଉ ହାର? କାହା ହାର? କାହା ହାର ମାନେ? ମୋ ବୋଉର ହାର, ଚମ୍ପା ହାର। ଆରେ ହେ, ଇଏ କ'ଣ ହାର କଥା କହିଲେଣି? ଯଦି ଏ ହାରଟା ମୁଁ ୟାଙ୍କୁ ଦେଇଦେବି ତାହେଲେ ମୋ ଝୁଅ ଆଉ କ'ଣ ନେବ? ଆଏ କ'ଣ ଭାବୁଛ ଯେ, ଦଉନ? ଆଏ ସେଇଟା କ'ଣ ଆଉ ଅଛି ଯେ ମୁଁ ତମକୁ ଦେବି? ନାହିଁ, କୁଆଡ଼େ ଗଲା? ଆଏ କୁଆଡ଼େ ଗଲା କ'ଣ କହୁଛ କି? ତମ ବାହାଘରକୁ ତମ ଭାଇ ସେ ହାରରୁ ପନିକିରେ ଅଧେ କାଟି ନେଇଗଲେ। କହିଲେ କ'ଣ ନା, ମୋର ଗୋଟିଏ ବୋଲି ଭଉଣୀ, ତାକୁ ମୁଁ 1 ତୋଲାର ରାଣୀ ହାର କରିକି ଦେବି। ଆଉ ଯଦି ମୁଁ ନଦେଲି, ଶାଶୁଘର ଲୋକ ସାହି ପଡ଼ିଶା କ'ଣ କହିବେ? ମା ବାପ ନାହିଁ ବୋଲି ଭାଇ ଭାଉଜ ତାକୁ ଅନାଦର କରିଦେଲେ। ସେଥିପାଇଁକି ତମକୁ ସେ 1 ତୋଲାର ରାଣୀ ହାର କରିକି ଦେଇଥିଲି। ଓହୋ, ହଉ, ସେ ଅଧାକ ଗଲା ତ କ'ଣ ହେଲା, ଆଉ ଅଧେ ତ ଥିବ, ସେଇଟା ଦଉନ। ଆଉ ଅଧେ? ଆଉ ଅଧେ ଯେତେବେଳେ ତମ ବଡ଼ ଝୁଅର ବିଭାଘର କରୁନଥିଲ, ସେତେବେଳେ ଦାଣ୍ଡକୁ ସୁନ୍ଦର ଦିଶିବନି ବୋଲି ସେ ଅଧକରେ ତମ ଭାଇ ତମ ବଡ଼ ଝିଅକୁ ହାତକୁ 2 ପଟ ସୁନାର ବାହୁଟି ଆଉ ଜୋଇଁ ପୁଅ ନାଗି ଗୋଟେ ସେ ଯେଉଁ ପଘା ମୋଟାର ଚେନ୍ ଗୋଟେ କରିକି ଦେଇଥିଲେ। ଆଉ ଅଛି ଯେ ମୁଁ ତମକୁ ଆଉ ଅଧେ ଦେବି। ଆଉ କୁହନି ତମର ସେ ପଘା ମୋଟା ଚେନ୍ କଥା। ଆଏ ଏମିତି ପଘା ମୋଟା ଚେନ୍ ବନ୍ଦେଇଥିଲ ଯେ 7 ମଙ୍ଗଳା ଦିନ ଜୋଇଁ ଆଣିକି ମୋ ମୁହଁ ଉପରେ ମାରିଦେଇକି ଗଲେ। କହିଲେ ସୁନା ନା ବେଙ୍ଗି ପିତ୍ତଳ ଦେଇଛ? ଏତେ ହଳଦିଆ ପାଣି ବାହାରୁଛି ଯେ ମୋତେ ଲାଗୁଛି ମୁଁ ନିଜେ ହଳଦୀ ବସନ୍ତ ହେଇଗଲାଣି। ସେଇଟା ତ ଇମିଟେସନ୍, ସେଥିରୁ ହଳଦିଆ ପାଣି ବାହାରିବନି ତ ଆଉ କ'ଣ ଧଳା ପାଣି ବାହାରିବ? ଆଚ୍ଛା, ତମେ ତମ ଝୁଅର ବିଭା ନାଗି କିଛି ଜିନିଷ ପତ୍ର ରଖିଛ ନା ନାଇଁ? ଏତେ ନେଇ ଆଉ ମନ ବୁଝିଲେନି ଯେ ଶେଷକୁ ମୋ ଝୁଅର ଗହଣା ଉପରେ ବି ନଜର। ତା ବାହାଘରକୁ ଆଉ କ'ଣ ଅଛି ଯେ ମୁଁ ତାକୁ ଦେବି? ଭାବୁଛି ସେଇ ଇମିଟେସନ୍ ଗୁଡ଼ାକ କିଣିକି ତାକୁ ଦେଇ ପକେଇବି। କାଇଁ, ମୁଁ କାହିଁକି ଇମିଟେସନ୍ ପିନ୍ଧିବି? ବୋଉ, ତୁ ପରା କ'ଣ ମୋ ବାହାଘର ନାଗି ମାଆର 2 ତୋଲାର ତମ୍ପା ହାଲ ଆଉ
ନାକଗୁନା, ବାଦୁବନ୍ଧ, ବାହୁତି, ଆଉ ଯେଉଁ ଅଣ୍ଟା ବିଥା, ଆଉ ହଁ ତୋ ବାହାଘର ବେଲଲ ଯେଉଁ ଆମ୍ବକତି ପାଉଦି, ଆଉ କେତେ କ'ଣ ରଖିଛୁ। ଆଉ ତୁ କାହିଁକି ମୋତେ କିଣା ଦେବୁ? ହେଁ, ଏତେ ସବୁ ଅଛି ତାହେଲେ ତୋ ବୋଉ ପାଖରେ? ହଁ ନାନୀ। ଆଉ ନାନୀ, ବୋଉ ମୋ ପାଇଁ ନୁହଁ, ମୋ ବାହାଘର ଲାଗି 2 ଲକ୍ଷ ଦମା ଟଙ୍କା ବି ରଖିଛି। ଓହୋ, ତୋ ବୋଉ ରଖିଛି ତାହେଲେ ନାଇଁ? ଛତର ଖଇ ସବୁ ସତ୍ୟାନାଶ କରିଦେଲା। ଏ ଯା, ଚୁଲି ଉପରେ କ୍ଷୀର ବସେଇଥିଲି ଦେଖିବୁ, ଯା ଉତିରି ବସିବ। ଲାଗୁଛୁ କାହିଁକି ଯେ? ଯାଉଛି। ଓ ନାନୀ, ଆଉତି ତମେ ଏଇଠି ବସିଥାଅ, ମୁଁ ତମ ପାଇଁ ଚା କରି ଆଣୁଛି।